କେତେବେଳେ ଖୋଲିବ କି? ଏବେ ଖୋଲିବନି, ଏବେ ଖୋଲିବନି। काम किया है लोगों का पहाड़ों पे? हाँ ब्लॉगिंग कर रहे हैं, ब्लॉगिंग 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 यूट्यूब के लिए। अभी नहीं खुला है? अलाउ नहीं है। ठीक है। ओ हेलो भाई बोलने वाले तंको बोलने वाले वीडियो टा स्टार्ट है भाई गुरु इंट्रो डे हो ଏବେ ରାଇଡ଼ରେ ବାହାରିବା ଟାଇମ୍ ହେଇଗଲାଣି। ଆଜି ବହୁତ ଲେଟ୍ରେ ବାହାରୁଛୁ କ'ଣ ପାଇଁକି? ଆଜି ହେଲି ଟପ୍ ଯିବା ଯେ ଚାଲ ଆଜି ମୁଁ ଆମେ ତିନି ଜଣ ଯାଉଛୁ। ଚାଲ ଦେଖିବା ଆଗରେ ମଜା ଆସିବ। ଲେଟ୍ସ ଗୋ ଟୁ ରାଇଡ଼। ଟିକେ ରେଡି। ଆଉ ତୁ ମୋ ଗାଡ଼ି ଧରି କୁଆଡ଼େ ଯାଉଛୁ? हाँ तो बड़े जी ना गाड़े जी बस कूड़ देखी हूँ कूड़ देखी हूँ। फाइनली हमें गोरी बारी गए नहीं राइड पे छोटे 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 बारी छोटे छोटे बारी हाँ मैं गौंजी मार्केट में गौंजी गौंजी मार्केट में रोड पे खड़ा बैठी हूँ मैं तेरे ठीक है ची चोरी का इस सब के ओके ओके ये ब्लॉग टू पहुँच गए पेट्रोल देना पेट्रोल पे नहीं पेट्रोल को पकड़ा लोक मैंने कहीं छिड़ाई तो खाली अच्छे छिड़ाई इच्छा आम से किसी कर चल आम आगे पेट्रोल पकड़ा तापर यू बाहर पेट्रोल तो नहीं खाली पकड़ बिजी भी तो रही गले पकड़े तो गाड़ी भी व्यस्त कर चलो पेट्रोल टा पकड़ जा चल बाहर तो ये आम पेट्रोल पकड़े बाहर गलु एन एच आम रोड सैड पहुँचु बाबू मैंने से वेट कर बाबू कड़े अच्छे रे कि कौन चल आम आगे जाए बाबू आगे जाते टे सैड्रे आस चल आगे रेस लगे आगे पड़ेल आम भी किसी कम नहीं तो आगे जापर आम पड़ेल पड़ेल अब फास्ट कथा हूँ राइडिंग करवा मैं सेफ्टी राइडिंग करवा कथा छपरी वाला राइडिंग कले कि फायदा हेना आजकल जमी दौड़ बहुत सारा वीडियो देखी मैंने
ସ୍କୁଲ କଲେଜ ଆଗରେ ଯେଉଁ ଦୌଡ଼ଉଛନ୍ତି ସେଇଟା ଭଲ ନୁହେଁ। ଏଇ ଦେଗା ଏଇଟା ଦେଗାରେ ଗୋଟେ ପହଞ୍ଚିଗଲେଣି, ଦେଗାରେ ଷ୍ଟାର୍ଟ କରିଗଲା। ବାବୁ ଆଗରେ ଯାଉଛି ସାର୍, ତା ଦୃଢ଼ ପ୍ରତିର ଏମିତି ଦୌଡ଼ିବ। ରାଉରକେଲା ଏଣ୍ଟ୍ରାନ୍ସ ଆସିଗଲାଣି, ଏଣ୍ଟ୍ରି କରିବା। ବାବୁ ଆମ ପଛରେ ହିଁ ଅଛି, ସେ ଆସିବ। ଆଇଲା ବାବୁ, ଦୌଡ଼ିଛି ପ୍ରେମ କରେ ଏମିତି ଗୀତ ଶୁଣିବା ପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥାନ୍ତୁ ଚ୍ୟାନେଲ୍କୁ ଦେଖନ୍ତୁ। ଆଉ ଆମେ ସେଇଟା ପହଞ୍ଚିଲୁନି ରାଉରକେଲାର ମାଜନଗର। ଆଉ ଏଇଟା ହେଉଛି ଆମର ସୂର୍ଯ୍ୟ ବି ଭଲ ଦେଖାହେଉଛି, ବଟ୍ ଷ୍ଟିଲ୍ ସକାଳ ସକାଳ ଭିଉ ଯେଉଁ ଦେଖିବ ସେଇଟା ବହୁତ ଅଲଗା ମଜା ଥାଏ। ବଟ୍ ଏବେ ଟିକେ ମଜା ଲାଗିବନି, କାରଣ 6:30 ବାଜିବନି, ଏଣ୍ଟ୍ରାନ୍ସ ପହଞ୍ଚିଗଲୁଣି। ଆଉ ମୋତେ ଜଣାନି କୁଆଡ଼େ ଯିବା ଅଛି, ଏଇଟା କୁଆଡ଼େ ଅଛି ବିଷୟରେ ମୋତେ ଜଣାନି, ମୁଁ ଆପଣ ଯାଇନି କେବେ। ଏଇଟା ତ ଲେଫ୍ଟ ଜଣା ରହିଛି, ମୁଁ ଇଆଡ଼େ ପଳେଇଲି, ତାଙ୍କୁ ଜଣା ବି ନାହିଁ ରାସ୍ତା ଯାଉଛନ୍ତି। ମୁଁ ତ ମ୍ୟାପ୍ ଦେଖିକି ଯାଉଥିଲି, ସାଇକି ମ୍ୟାପ୍ ଦେଖିଥିଲି, ମୁଁ ଗୁଗଲ୍ ମ୍ୟାପ୍ ଦେଖିକି ଯାଉଥିଲି। ଆଉ ଗୁଗଲ୍ ମ୍ୟାପ୍ ଦେଖି ଦେଖି ଆମେ ଏଇ ରାସ୍ତା ଆସିଛୁ, ଏଇ ରାସ୍ତାରେ ହିଁ ଦୁଇଟା ଅଛି ଦେଖିକି ଆମେ ଜାଣିଲୁ। ଆଉ ଏଠି ଆମେ ପଛରେ ଆସୁଛନ୍ତି ବାବାଉଠି ପୋଖରୀ ଗୋଟେ ପାର କରିବାକୁ ପଡ଼ିବ ରେ ବାବୁ। ଇଏ ଟିକି ପୋଖରୀ ଦେଖିଲୁ ଟର୍ଣ୍ଣିଂ ନବା, ମତେ ଲାଗୁଥିଲା ସିଧା ହେଇଥିବ ସେଟା। ହଁ ଟର୍ଣ୍ଣିଂ କୋଉଠି ରହ, ଗାଈ ଗୋବର ବସିଯିବା, ଭାଇ ଭଉଣୀ ମିଶିକି ପଶୁଥିବା ସେଠି, ସେ ବାଇକ୍ଟା ବାହାର କରିବା, ତାପରେ ଆମେ ଜଣେ ବାହାରିବା। କେତେ ସ୍ମେଲ୍ ହଉଥିବ କି, ଆଉ ଟିକିଏ ଗୋଟେ ଗୀତ ମନେ ପକା ତ, ଗୀତ ହଁ ଓଡ଼ିଆ ଗୀତ, ଓଲ୍ଡ ଗୀତ, ଓଲ୍ଡ ନା ସେଇଟା ତ ଅନୁଭବର ଗୀତ, ମୁଁ ଓଲ୍ଡ ଗୀତ କଥା ଯେତେବେଳେ ଅକ୍ସେ। ହଁ ଗୀତ ଏତ ମନେ ପକନ୍ତୁ, ଏମିତି କରିବେ ବେଜେତି କ୍ୟାମେରା ଚାଲିଛି, ତୁ ଓଡ଼ିଆ ଗୀତ କେବେ ଶୁଣ, ସେଇଟା ତ ମୁଁ ଦେଇଦେବି ତୋ ନାଁରେ ରଷ୍ଟ କରାହେବ।
ଓଡ଼ିଆ ନାଁରେ ତୁ କଳଙ୍କ ସେଇଟା ରୋଷ୍ଟ କରାହବ ସେଇଟା ଟପିକ୍ ହଟ୍ ଟପିକ୍ କ'ଣ ଗୀତ ହାରିଛି ଗୋଟେ ମନେ ଅଛି ଗୀତ ମନେ ଅଛି କ'ଣ ଗୀତ ବାହାରିଛି ବନ୍ଦ ଅଛି ବନ୍ଦ ଅଛି ବନ୍ଦ ବନ୍ଦ କେତେବେଳେ ଖୋଲିବ କି ଏବେ ଖୋଲିବନି ଏବେ ଖୋଲିବନି ବ୍ଲଗିଂ କରେ ବ୍ଲଗିଂ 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 ୟୁଟ୍ୟୁବ କେଲେ ଏବେ ନେଇ ଖୋଲେ ଏଲାଉ ନେଇ ଠିକ ଯୋ ରିଟର୍ନ ହଁ ଚଲ ଯାଇଛ କେବେ ହିଲ୍ଟପ୍ ହିଲ୍ଟପ୍ ଯାଇଛ ଯାଇନ ଏବେ ଆକ୍ଚୁଆଲି ସକାଳ ସକାଳେ ଖୋଲିଯିବ ତ ସକାଳ ଖୋଲିବ ତ ସକାଳ କ'ଣ ଲାଗିବ ଜାଗା ଗୁଡ଼ାକ ସେଭ୍ କରିବା